ସାର୍ ଆପଣଙ୍କର ସୁଗର ବଢି ଯାଇଛି, ହାଇ ବିପି ଅଛି, କାହିଁକି ସେ ଡ୍ରିଙ୍କ୍ସ ଗୁଡାକ ନଉଛନ୍ତି? ଆରେ ତମେ କେତେ ମତେ କହୁଛ? ନା ନା ତମେ କେତେ ମତେ କହୁଛ? ତମେ ଥରେ ମୋ ଜାଗାକୁ ଆସି ଦେଖ। ହଁ ପାଇଗଲ ଯେ ମୋର କୋଟି କୋଟି ଟଙ୍କାର ସମ୍ପତ୍ତିର ଯଦି ଆଜି କିଛି ଗୋଟେ ଫେସଲା ନ ହବ, ଆର ସତ କହୁଛି ମହାନ୍ତି, ଏ ସବୁକୁ ମୁଁ ଅନାଥ ଆଶ୍ରମରେ ଦାନ ଦେବି। କିଏ କଥା କହୁଛନ୍ତି ସାରେ? ଡାକ୍ତର ବାବୁ ଆପଣଙ୍କର ଗୋଟିଏ ବୋଲି ପୁଅ, ତାକୁ କଣ ଆପଣ ଦାଣ୍ଡର ଭିକାରୀ କରିଦେବେ? ସନ୍ଧାନର ଭବିଷ୍ୟତ ଯେତେବେଳେ ଅନ୍ଧାର ହେବାକୁ ଯାଉଛି, ତମେ ତ ନିଜ ଆଖିରେ ଦେଖିଛ ଭବିଷ୍ୟତ ପାଇଁ ମୁଁ କେତେ ପରିଶ୍ରମ କରିଛି। ଆଉ ଏ ଘରକୁ ଯେତେବେଳେ ଗୋଟେ ଉତ୍ତରାଧିକାରୀ ଆସିବନି ଯେତେବେଳେ, ତାହେଲେ ମୁଁ ଚୁପ୍ ରହିବି କେମିତି? ସେ କଥା ସତ ଯେ, ହେଲେ ବାହାଘର ପୂର୍ବରୁ ଯୋଉ ପର୍ଯ୍ୟନ୍ତ ଘଟଣା ଘଟି ଯାଇଛି, ଡାକ୍ତର ବାବୁଙ୍କୁ ବଡ ହଟ୍ କରିଛି ଆଜ୍ଞା। ତା ଛଡା ଚତୁର୍ଥୀ ରାତିରେ ସେ ଝିଅ ଘର ଛାଡି ଯିବା ଫଳରେ ଚାରିଆଡେ ଗୋଟିଏ ବ୍ୟାଡ୍ ନିଶୁ ହେଇଯାଇଛି। ଆଉ ଲୋକମାନେ ସମସ୍ତେ କହୁଛନ୍ତି ଡାକ୍ତର ବାବୁଙ୍କର ଜମାରୁ ନାଇଁ। ଏଇଥିପାଇଁ ପରା ସେ ଝିଅଟା ଘର ଛାଡି ଚାଲିଗଲା। ସମସ୍ତେ ମିଛ କହୁଛନ୍ତି, ମିଛ କହୁଛନ୍ତି ସମସ୍ତେ। ସେ ଝିଅଟା ଗୋଟେ ନଷ୍ଟ ଚରିତ୍ର ଥିଲା। ଓହୋ, ଲୋକମାନେ କଣ କହିଥିଲେ ସେଥିରୁ ଆମକୁ କଣ ମିଳିବ ଆଜ୍ଞା? ଡାକ୍ତର ବାବୁଙ୍କ ପାଇଁ 8-10 ଜାଗାରେ ମୁଁ ପ୍ରସ୍ତାବ ଖୋଜିଲିନି, ହେଲେ ଲୋକମାନେ କେହି ରାଜି ହଉନାହାନ୍ତି। ଏକଥା ଜାଣି ସାରିବା ପରେ ଡାକ୍ତର ବାବୁ ସଫା ମନା କରିଦେଲେ, ତୁ ଆଉ ମୋ ପାଇଁ ପ୍ରସ୍ତାବ ଖୋଜନା। ତାପରେ ମୋ ପୁଅଟା କଣ ବାହା ହବନି? ସେ ଝିଅଟାର ଚରିତ୍ର ଖରାପ ବୋଲି ଏ ଦୁନିଆରେ କଣ ସବୁ ଝିଅ ମାନଙ୍କର ଚରିତ୍ର ଖରାପ? ଏ ଦୁନିଆରେ କଣ ଭଲ ଝିଅ ନାହାନ୍ତି? କାହାନ୍ତି ଭଲ ଝିଅ ଆଜ୍ଞା, କାହାନ୍ତି? କୋଉଠି କମ୍ପ୍ୟୁଟର ପକେଇକି ଦେଖିବି? ଭଗବାନ ତ ଖୋଜିକି ପାଉନାହାନ୍ତି, ସେ ଖୋଜୁଛନ୍ତି ଭଲ ଝିଅ। କଳିକି ହେଇକି ଜନ୍ମ ହୁଅନ୍ତା, କଳି ଯୁଗଟା ଶେଷ ହେଇଯାନ୍ତା। ଭଗବାନ ତ ଖୋଜିକି ପାଉନାହାନ୍ତି, ଆମେ ଛାର ମଣିଷ, ହେଲେ କଣ କରିବା? କଣ ଅଛି ଆଜ୍ଞା? ଅଛି ହଁ ଆଜ୍ଞା, ଗୋଟିଏ ଭଲ ଝିଅ ଅଛି ଆଜ୍ଞା। ଆଜ୍ଞା ମୋର ଜଣେ ସାଙ୍ଗର ଝିଅ ଆଜ୍ଞା। ହଁ, ଦେଖିବାକୁ ପୁରା ଫିଲ୍ମ ହିରୋଇନ। ପାଠ କହିଲେ BS BD କରିଛି, ମାଷ୍ଟ୍ରିଆଣୀ ଚାକିରି କରିଛି। ହେଲେ ଆଜ୍ଞା ଗୋଟିଏ ଦୋଷ ଅଛି। ଦୋଷ? ହଁ ଆଜ୍ଞା। କି ଦୋଷ ମହାନ୍ତି? ସିଏ ଆପଣଙ୍କର ଲେବୁଲର ନୁହଁ, ପୁରା ଗରିବ। ଗରିବ? ଆଜ୍ଞା ଆଜ୍ଞା ମହାନ୍ତି, ଆରେ ଗରିବ ହେଲେ କଣ ହେଲା? ପାଠ ପଢି ଚାକିରି କରିଛି ଯେତେବେଳେ ତାର ନିଶ୍ଚୟ ସଂସ୍କାର ବୋଲି ଥିବ। ଆରେ ସେ ଝିଅଟା ମୋର ଘରର ବୋହୂ ହବ। ହଁ, ସେ ଝିଅଟା ମୋର ଘରର ବୋହୂ ହବ। ହେଲେ ଆଜ୍ଞା ଡାକ୍ତର ବାବୁ ସେ ଝିଅକୁ ବାହା ହେଲା ସିନା ସିଏ ଆପଣଙ୍କର ବୋହୂ ହବ? ହବନି କହିବେ। ଏ ସନ୍ଦନ, ଆରେ ତୁ ଯଦି ବାହା ନ ହବୁ ତାହେଲେ ମୁଁ ଘର ଛାଡି ଚାଲିଯିବି। ଏ କମ୍ପ୍ୟୁଟର, ଆରେ କୁଆଡେ ଗଲୁ? ମତେ ଏଇଠି ଠିଆ କରିଦେଇ ସେ କୁଆଡେ ଚାଲି ଯାଇଛି, ତାକୁ କୋଉଠି ପାଇବି ମୁଁ? ଏ କମ୍ପ୍ୟୁଟର! ଆରେ ଭାଇ ତୁ ଏଇଠି ଠିଆ ହେଇଛୁ, ମୁଁ ତତେ ମେଡିକାଲ ସାରା ଖୋଜି ସାରିଲିଣି। ହେ ଗୌରା ତୁ ଆସିଲୁ, ଭଲ କଲୁ ବେ। ଏଇ ତୋରି କଥା ବର୍ତ୍ତମାନ ପଡିଥିଲା। ମୋ କଥା? ତୁ ତ ଠିକ ସମୟରେ ପଳେଇ ଆସିଛୁ। ଆଉ ଆଜ୍ଞା ଏଇ ଟିକେ ପୂର୍ବରୁ ଯୋଉ ମୁଁ ଆପଣଙ୍କୁ ଯୋଉ ଝିଅ କଥା କହୁଥିଲି, ଆଜ୍ଞା ଇଏ ହଉଛି ସେଇ ଝିଅର ବାପା। ଆଜ୍ଞା ଇଏ ହଉଛି ମୋ ସାଙ୍ଗ ଗୌରା। ଆରେ ଝିଅ ଆଜ୍ଞା। ହଉ ଛାଡ ସେ କଥା। ଆଚ୍ଛା ଆପଣ କଣ ପାଇଁ ଆସିଛନ୍ତି? ବାବୁ ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ବାବୁ ଆକ୍ସିଡେଣ୍ଟ ହେଇଛି? ଏବେ କୋଉଠି ହେଇଛି? ଏବେ କାର ହେଇଛି? ଏବେ କିଏ କାହାକୁ ମାରିଲା? ଆରେ ଟ୍ରକ୍ ବାଡେଇ ଦେଇଛି। ଟ୍ରକ୍ ମାରିଛି? ଏବେ ଆନ୍ଧ୍ରା ଟ୍ରକ୍ ନା ମିନି ଟ୍ରକ୍? ନାଇଁ 407 ଟ୍ରକ୍ ମୋ ପୁଅକୁ ପଛପଟୁ ପିଟି ଦେଇଛି, ତା ପାଟିରୁ ରକ୍ତ ବାହାରୁଛି। ବାବୁ ତାକୁ ବଞ୍ଚେଇ ଦିଅନ୍ତୁ। ବାବୁ ବଞ୍ଚେଇ ଦିଅନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ପୁଅକୁ କହିବି ଆପଣଙ୍କ ଉପରେ ସେ ପ୍ରପର ଟ୍ରିଟମେଣ୍ଟ କରିବ। ଆରେ ମୋ ପୁଅ କାହିଁକି, ଏ ହସ୍ପିଟାଲର ସମସ୍ତ କର୍ମଚାରୀ ଆପଣଙ୍କ ପୁଅର ସେବାରେ ଲାଗିଯିବେ। ଆପଣ ଈଶ୍ୱରକୁ ପ୍ରାର୍ଥନା କରନ୍ତୁ। ଈଶ୍ୱର କଣ ପାଥର କରିବ ବାବୁ? ଗରିବ ଲୋକ ପାଇଁ ଈଶ୍ୱର ପଥର ହେଇଯାଇଛନ୍ତି। ଭାଇର ଅବସ୍ଥା ଯାହା ହେଇଛି, ଆପଣ ହଉଛନ୍ତି ତା ପାଇଁ ଈଶ୍ୱର। ଆପଣ ମାନେ ଚାହିଁଲେ ମୋ ଭାଇ ନୂଆ ଜୀବନ ପାଇବ, ତା ନହେଲେ ମୋ ଭାଇଟା। ଏକ୍ସକ୍ୟୁଜ ମି। ବାବୁ ମୋ ପୁଅ କେମିତି ଅଛି? ବାବୁ ମୋ ପୁଅ ଭଲ ହେଇଯିବ ତ? କୁହନ୍ତୁ ବାବୁ, ମୋ ପୁଅ ଭଲ ହେଇଯିବ ତ? ତା ଅବସ୍ଥା ବହୁତ କ୍ରିଟିକାଲ ଅଛି। ଟେଷ୍ଟ ଯାହା ଜଣା ପଡୁଛି ତା ଛୋଟ ମୋଟ ଇଞ୍ଜୁରି ହେଇଛି, କିନ୍ତୁ ତାର 2ଟା ଯାକ କିଡନୀ ନଷ୍ଟ ହେଇଯାଇଛି। କଣ କହିଲୁ ସନ୍ତାନ?
ତାର ଦିଟା କିଡନୀ ନଷ୍ଟ ହେଇଯାଇଛି। ହଁ ଡାଡି, ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ। ତା ସେନ୍ସ ଫେରିବା ପରେ ତାର ଆଉ କିଛି ଟେଷ୍ଟ ହବ। ଆଉ କିଛି ଦିନ ଭିତରେ ତାର ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଆବଶ୍ୟକ। ଆଉ ତା ନହେଲେ ତାହେଲେ କଣ ହବ? କୁହନ୍ତୁ। ତା ନହେଲେ ପେସେଣ୍ଟକୁ ବଞ୍ଚେଇବା ଆମ ପକ୍ଷେ କଷ୍ଟକର ନାଇଁ ହୋଇପାରେ। ନାଇଁ ଡକ୍ଟର ନାଇଁ, କିଡନୀ ମୁଁ ଦେବି, ମୋ ବାପା ଦେବେ, ମୋ ବୋଉ ଦେବ। ଦୟାକରି ମୋ ଭାଇକୁ ବଞ୍ଚାଇ ଦିଅନ୍ତୁ, ଦୟାକରି ମୋ ଭାଇକୁ ବଞ୍ଚାଇ ଦିଅନ୍ତୁ। ଆରେ ଆପଣମାନେ ବୁଝୁନାହାନ୍ତି, ବ୍ଲଡ ଗ୍ରୁପଟା ମ୍ୟାଚ୍ କରିବାକୁ ନିହାତି ଦରକାର କିଡନୀ ଦେବାକୁ। ଆଉ ପେସେଣ୍ଟର ବ୍ଲଡ ଗ୍ରୁପଟା ହେଲା ଓ ନେଗେଟିଭ। ଓ ନେଗେଟିଭ, ତାମାନେ ମୋ ବୋଉ ରଖିବା ପରେ କାହାର ବି ମ୍ୟାଚ୍ କରିବନି। ସେସବୁ କଥା ପରେ ଆଜି ସନ୍ଧ୍ୟା ସୁଦ୍ଧା ତା ଅପରେସନ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ ରେଡି ହେଇଛନ୍ତି? ହଁ, ଏ ଅପରେସନରେ କମ୍ ସେ କମ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 5 ଲକ୍ଷ? ଆଉ ଯଦି ଅପରେସନଟା ନ ହୁଏ ତାହେଲେ ପେସେଣ୍ଟକୁ ବଞ୍ଚେଇବା ବାବୁ